ସ୍ୱାଗତମ ପିଲାମାନେ, ଗତକାଳାଂଶରେ ଆମେ ବିଭିନ୍ନ କର୍ମଜୀବୀଙ୍କ ବିଷୟରେ ପଢ଼ିଥିଲେ। ଆଜି ଆମେ ତାଠୁ ଟିକେ ଆଗକୁ ଯିବା। ଆମେ ସାଧାରଣତଃ ଦୈନିକ ଆମ ଖାଦ୍ୟରେ ଭାତ, ରୁଟି, ଡାଲି, ପନିପରିବା, ଦୁଧ, ମାଛ, ମାଂସ, ଅଣ୍ଡା ଓ ଫଳମୂଳ ଖାଇଥାଉ। ଖାଦ୍ୟ ପାଇଁ ଆମେ ଫସଲ ଉପରେ ନିର୍ଭର କରୁ। ଭାତ ପାଇଁ ଚାଉଳ ଦରକାର, ଚାଉଳ ଧାନରୁ ମିଳେ। ରୁଟି ପାଇଁ ସେହିଭଳି ଅଟା ଦରକାର ହୁଏ, ଅଟା ଗହମରୁ ମିଳିଥାଏ। ହରଡ଼, ମୁଗ, ବିରି, କୋଳଥରୁ ଡାଲି ମିଳେ, ଏସବୁ ଖାଦ୍ୟଶସ୍ୟ କୁହାଯାଏ। ଏଇ ଯେଉଁ ସବୁ ନାଁ ଗୁଡ଼ିକ କହିଲି, ଏଗୁଡ଼ିକୁ ଖାଦ୍ୟଶସ୍ୟ ବୋଲି କୁହାଯାଇଥାଏ। ଆଉ ମଧ୍ୟ ସୋରିଷ, ବାଦାମ, ରାଶି, ଅଳସୀ, ସୂର୍ଯ୍ୟମୁଖୀ, ନଡ଼ିଆ ଇତ୍ୟାଦିରୁ ତେଲ ମିଳେ। ଆଳୁ, ବାଇଗଣ, କଦଳୀ, କଲରା, ଭେଣ୍ଡି, ଜହ୍ନି, କୋବି, ଟମାଟୋ ଆଦି ପରିବା ଆମେ ଖାଇଥାଉ। ଆମ୍ବ, ଅମୃତଭଣ୍ଡା, ପିଜୁଳି, ପଣସ, ସେଓ ଭଳି ଫଳ ମଧ୍ୟ ଆମେ ବେଳେବେଳେ ଖାଇଥାଉ। ଖାଦ୍ୟଶସ୍ୟ ପନିପରିବା ଓ ଫଳମୂଳ ଚାଷରୁ ମିଳେ। ଯିଏ ଏଇ ଚାଷ ସବୁ କରନ୍ତି ତାଙ୍କୁ ଚାଷୀ ବା କୃଷକ କହୁ। ଆମେ ସେ ପ୍ରଥମ ପୃଷ୍ଠାରେ ଯେତେବେଳେ ପଢ଼ିଥିଲେ, ସେଇଠି ଜଣେ ବିଲରେ କାମ କରୁଥିଲେ ଜଣେ କର୍ମଜୀବୀ, ତାଙ୍କ ବିଷୟରେ ପଢ଼ିଥିଲେ। ମୁଁ କହିଥିଲି ତାଙ୍କ ନାଁ କୃଷକ। ସେଇ କୃଷକ ଏସବୁକୁ ଆମକୁ ଯୋଗାଇଥାନ୍ତି। ଏହା ଛଡ଼ା ସ୍ୱାସ୍ଥ୍ୟ ପାଇଁ ଆମେ ଗାଈ ମଇଁଷିର କ୍ଷୀର ପିଉ, ମାଛ ଖାଉ, ଅଣ୍ଡା ପାଇଁ କୁକୁଡ଼ା ଓ ବତକକୁ ପାଳନ କରିଥାଉ। ମାଂସ ପାଇଁ ଛେଳି, ମେଣ୍ଢା ଓ କୁକୁଡ଼ାମାନଙ୍କ ଉପରେ ନିର୍ଭର କରିଥାଉ। ଏସବୁକୁ ଯେଉଁମାନେ ପାଳି ବ୍ୟବସାୟ କରନ୍ତି ସେମାନଙ୍କୁ ଗୋପାଳକ ଓ ପଶୁପାଳକ ବୋଲି କୁହାଯାଏ। ପିଲାମାନେ ଏମାନଙ୍କ ବିଷୟରେ ମଧ୍ୟ ଆମେ ପୂର୍ବରୁ ପଢ଼ିଛନ୍ତି। ତାପରେ ଆମେ ଆଉ ଟିକେ ଆଗକୁ ଯିବା। ଲୋକମାନେ ବିଭିନ୍ନ କାର୍ଯ୍ୟ କରି ପରିବାର ଚଳାନ୍ତି। ଏଗୁଡ଼ିକ ସେମାନଙ୍କର ଜୀବିକା ବା ବୃତ୍ତି ଅଟେ। ଆଗରୁ ପୁରୁଷାନୁକ୍ରମେ ବିଭିନ୍ନ ପରିବାରର ଲୋକେ ଭିନ୍ନ ଭିନ୍ନ କାମକୁ ସେମାନଙ୍କର ଜୀବିକା ରୂପେ ଗ୍ରହଣ କରିଥିଲେ। ଉଦାହରଣ ବାରିକ, ବ୍ରାହ୍ମଣ ଏଇଭଳି। ଆଜିକାଲି କୌଣସି ପରିବାର ବା ଲୋକଙ୍କୁ ଯେକୌଣସି ବୃତ୍ତି କରିବା ପାଇଁ ମନା ନାହିଁ। ବର୍ତ୍ତମାନ ସମସ୍ତେ ସବୁ ପ୍ରକାର ବୃତ୍ତି କରିପାରିବେ। ପିଲାମାନେ ଏଇ ଯେଉଁ ଅଭ୍ୟାସଟିକୁ ଦେଖ, ଏକ ନମ୍ବର, ଦୁଇ ନମ୍ବର, ତିନି, ଚାରି, ପାଞ୍ଚ ଏଇ ନମ୍ବର, ଆଉ ଏପଟରେ ମଧ୍ୟ ଅଛି ଛଅ ନମ୍ବର, ସାତ ନମ୍ବର। ଏସବୁର ପ୍ରଶ୍ନ ଉତ୍ତରକୁ କରି ମୋ ହ୍ୱାଟ୍ସଆପ୍ ନମ୍ବର 8093668 7 6 ଏଇ ନମ୍ବରରେ ପଠାଇବ। ଧନ୍ୟବାଦ।